ଜଳୁ ହେଉଛି ପଞ୍ଚାୟତ ଉନ୍ନତିକରଣ ଟଙ୍କା। ପଞ୍ଚାୟତ ସ୍ତରରୁ କୋଟି କୋଟି ଟଙ୍କା ହେଉଛି ବାଟମାରଣା। ପଞ୍ଚାୟତବାସୀ ପାଉନାହାନ୍ତି ସୁବିଧା, କିନ୍ତୁ ଅଞ୍ଚଳର କୁଜି ନେତା ହେଉଛନ୍ତି ମାଲେମା। ହାତ ସଫେଇ କରି ଟଙ୍କା ହେଉଛି ହଡପ। ଥରେ ଦେଖନ୍ତୁ ଏହି ଚିଠାକୁ, ଆଉ ନଜର ପକାନ୍ତୁ ଏହି ସଂଖ୍ୟା ଉପରେ। ଏ ରିପୋର୍ଟ ହେଉଛି ଗଞ୍ଜାମ ଜିଲ୍ଲା ହୁଗୁଳାପଟା ପଞ୍ଚାୟତର ବିଭିନ୍ନ ଯୋଜନାର କାମ। ଗାଁ ସଫେଇଠୁ ଆରମ୍ଭ କରି ଯାବତୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା। ଏହି ଦୁଇଟା ଦସ୍ତାବିଜ ଉପରେ ନଜର ଦିଅନ୍ତୁ। ଏ ହେଉଛି 2018-19, ଅନ୍ୟଟି ହେଉଛି 2019-20 ର ଦସ୍ତାବିଜ। ଏମିତି ପ୍ରତି ପଞ୍ଚାୟତ ଗ୍ରାମର ବିଭିନ୍ନ କାମର ଅସୁବିଧା ଦୂର କରିବା ପାଇଁ ମେଣ୍ଟେନାନ୍ସ ଖର୍ଚ୍ଚ ବାବଦକୁ ଆସିଥାଏ ଲକ୍ଷ ଲକ୍ଷ ଟଙ୍କା। ଏମିତିକି କେଉଁ କାମ ମେଣ୍ଟେନାନ୍ସକୁ କେତେ ଟଙ୍କା ଆସିଛି ଏହି ଦୁଇ ବର୍ଷରେ ତାହା ମଧ୍ୟ ଉଲ୍ଲେଖ ରହିଛି, କିନ୍ତୁ ଏ ସବୁ କାମ କେବଳ କାଗଜ କଲମରେ ସୀମିତ। ଏବେ ଦେଖିବା ଗ୍ରାମର କେତେ ଟଙ୍କା କେଉଁ କାମ ପାଇଁ ଆସିଛି। ପିଇବା ପାଣି ପାଇପ୍ର ମେଣ୍ଟେନାନ୍ସ ପାଇଁ ଆସିଛି 2,55,675 ଟଙ୍କା, କିନ୍ତୁ ଗାଁରେ ପାଣି ସମସ୍ୟା ନ କହିବା ଭଲ। ଠିକ ସେହିଭଳି ପଞ୍ଚାୟତର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆସିଛି 2,00,000 ଟଙ୍କା, କିନ୍ତୁ ଆପଣ ଗାଁର ବିଭିନ୍ନ ସମସ୍ୟାକୁ ଦେଖିଲେ ବାରି ହେଉଥିବ କେମିତି ହୋଇଛି ଇନଫ୍ରାଷ୍ଟ୍ରକ୍ଚର। କାମଗୁଡ଼ିକର ଡ୍ରେନ୍ ଏବଂ ପୋଖରୀ ବି ସଫା କରିବାକୁ ଆସିଛି 1,33,760 ଟଙ୍କା, କିନ୍ତୁ ଗ୍ରାମର ଡ୍ରେନ୍ ପୋତି ହେଲାନି ହେଲେ ଟଙ୍କା ଚଳୁ ହୋଇଥିବା ଅଭିଯୋଗ। ପ୍ରତି ବର୍ଷ ପଇସା ଆସୁଛି, ମାତ୍ର ପାଣି ପାଇଁ ବୋଲି ପଇସା ଆସୁଛି, କିନ୍ତୁ ପାଣି କିଏ ପାଇପାରୁନାହାନ୍ତି। ଗୋଟେ ପୋଖରୀରୁ ଛୋଟ ପୋଖରୀରୁ ଯାଉଛନ୍ତି ସହଜ ମାଇକିନା ସବୁ ପାଣି ଆଣିକି ସେ ତା ଖିଆ ପିଆ ଚାଲିଛି। ଦେହ ଖରାପ, ଡାଇରିଆ ହେଉଛି, ସାଲାଇନ୍ ଦିଆହେଉଛି। ଗୋଟେ ଥର ବ୍ଲକକୁ ଜଣା ହେଇଥିଲା, ଡାକ୍ତର ଆସିଥିଲେ, ସବୁ ଇଏ କରିଥିଲେ, ପୁଣି ଆଉ ଥରେ ଯେଉଁଟାକୁ ସେଇଟା ପାଣି ଛାଡ଼ିଦେଲେ। ପ୍ରତିବର୍ଷ ସରକାର ପଞ୍ଚାୟତ ଥ୍ରୁ ଟଙ୍କା ଆସୁଛି। ଫାଷ୍ଟରେ ତ ପଞ୍ଚାୟତ ମିଟିଂ ଯେ ହେଉଛି, ମିଟିଂ ଗପ କରି ଛାଡ଼ୁଛନ୍ତି, ଆଉ ଯେଉଁ ବିଲ୍ ଅଙ୍ଗନବାଡ଼ି କେନ୍ଦ୍ର କାମ କରିବା ପାଇଁ ପଇସା ଆସୁଛି, ପଇସା ଆସିଲେ ତାରେ ଆଠଣା କାମ କଲେ ବାହାନା ଖାଉଛନ୍ତି, ଠିକ୍ ବିଲ୍ କାମ ଠିକ୍ ହେଉନି। ତାପରେ ପାଣି ସମସ୍ୟା ତ ଗଲା, ସେ ପ୍ରାୟ ଅଛି। ଇଏ କଲ୍ୟାଣୀ ମଣ୍ଡପ ମଧ୍ୟ ଯେଉଁ କାମ ହୋଇକରି ଖଣ୍ଡି ହେଇକି ଅଛି, ସେ କାମ ଠିକ୍ କରିଦେଉନାହାନ୍ତି କି କରୁନାହାନ୍ତି ମଧ୍ୟ। ଖାଲି ସେତିକି ନୁହେଁ, ଗାଁର କୋଠ ଘରର ଅନିୟମିତତା କଥା ହେଉ କିମ୍ବା ଅଙ୍ଗନବାଡି ଦୁର୍ନୀତି ହେଉ, ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତର ପାଇପ୍ ଫିଟିଂ ଏବଂ ଇଲେକ୍ଟ୍ରିସିଟି ପାଇଁ 3,50,000, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ପାଣି ଟିକିଏ ଆସୁନାହିଁ। ଦୂଷିତ ପାଣି ପିଇ ନାନା ରୋଗରେ ପଡୁଛନ୍ତି ଗାଁବାସୀ। ସେମିତି ଗାଁରେ ଟ୍ୟୁବୱେଲ, ସ୍ପେୟାର ପାର୍ଟ, ଗାଁର ସ୍ୱଚ୍ଛ ପାଇଁ ହ୍ୟାଣ୍ଡ ଟ୍ରଲି, ଏମିତି ପ୍ରତ୍ୟେକ କାର୍ଯ୍ୟ ପାଇଁ ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ସବୁ କିଛି ଯୋଜନାର ବାଟମାରଣା ହେଉଥିବା ଅଭିଯୋଗ କରୁଛନ୍ତି ପଞ୍ଚାୟତବାସୀ। ଏମିତିକି ଯେଉଁମାନେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ନାନା କଥା କହି ଯୋଜନାରୁ ବଞ୍ଚିତ କରାଯାଉଛି। ବହୁତ ଗୁଡ଼ିଏ ଟଙ୍କା ଆସୁଛି, କିନ୍ତୁ ପଞ୍ଚାୟତର ଉନ୍ନତି କିଛି ହେଉନି। ସରକାରକୁ ଏହା କହିବି ଯେ ପ୍ରକୃତରେ ଯେଉଁ କାମଟା ହେବା କଥା ବନ୍ଦ କରି ରଖିଛନ୍ତି, ଯେଉଁଟା ଠିକ୍ସେ ତଦନ୍ତ ହେଇ କାମ ପୁନର୍ବାର ହେଉ। ଏଭଳି ଦୁର୍ନୀତିକୁ ନେଇ ପ୍ରଶାସନିକ ଅଧିକାରୀ କିନ୍ତୁ ଚୁପ୍। ତେବେ ଏଭଳି ଦୁର୍ନୀତିକୁ କିଏ ଦେଉଛି ପ୍ରଶୟ? କାହିଁକି ସଠିକ୍ ଭାବେ ତଦାରଖ ହେଉନି? କଣ କରୁଛି ଜିଲ୍ଲା ପ୍ରଶାସନ ଏବଂ ବ୍ଲକର ବିଭାଗୀୟ ଅଧିକାରୀ? କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।